ଚଲନ୍ତୁ କିଛି ଇଂଲିଶ ସେଣ୍ଟେନ୍ସ ଶିଖିବା। ମୋର ଅଛି, ଆଇ ହାଭ୍। ଏହାର ଓଡ଼ିଆ ମୋର ଅଛି। ଆମ୍ଭେମାନେ ଅଛୁ, ୱି ଆର୍ ଅର୍ଥ ଆମ୍ଭେମାନେ ଅଛୁ। ଆମର ଅଛି। ୱି ହାଭ୍ ଅର୍ଥ ଆମର ଅଛି। ତୁମ୍ଭେ ଅଟ। ୟୁ ଆର୍ ବୁଝିହେଲା। ତୁମର ଅଛି। ୟୁ ହାଭ୍ କ'ଣ କହିବା, ୟୁ ହାଭ୍। ତାପରେ ରାମ ଅଟେ, ତାହେଲେ ଇଂଲିଶରେ କ'ଣ ହେବ, ରାମ ଇଜ୍। ରାମର ଅଛି। ରାମ ହାଜ୍ ବୁଝିହେଲା। ତାପରେ ସେମାନେ ଅଟନ୍ତି। ଦେ ଆର୍ ଅର୍ଥ ସେମାନେ ଅଟନ୍ତି। ସେମାନଙ୍କର ଅଛି, ଦେ ହାଭ୍ ଅର୍ଥ ସେମାନଙ୍କର ଅଛି। ବାଳକମାନେ ଅଟନ୍ତି। ଦେ ବଏଜ୍ ଆର୍ ବୁଝିହେଲା। ତାପରେ ବାଳକମାନଙ୍କର ଅଛି। ଦ ବଏଜ୍ ହାଭ୍ ବୁଝିହେଲା। ତାପରେ ମୁଁ ଥିଲି ଇଂଲିଶ କ'ଣ ହେବ, ଆଇ ୱାଜ୍ର ଅର୍ଥ ମୁଁ ଥିଲି। ମୋର ଥିଲା, ଆଇ ହାଡ୍ କ'ଣ କହିବା, ମୋର ଥିଲା। ଆମ୍ଭେମାନେ ଥିଲୁ ୱି ୱେୟାର୍ ଅର୍ଥ ଆମ୍ଭେମାନେ ଥିଲୁ। ଆମ୍ଭମାନଙ୍କର ଥିଲା, ୱି ହାଡ୍ ତାପରେ ତୁମେ ଥିଲ ୟୁ ୱେୟାର୍ ବୁଝିହେଲା। ତୁମ୍ଭମାନଙ୍କର ଥିଲା ୟୁ ହାଡ୍ ଅର୍ଥ ତୁମ୍ଭମାନଙ୍କର ଥିଲା। ସେ ଥିଲା ଇଂଲିଶ କ'ଣ କହିବା, ହି ୱାଜ୍ ବୁଝିହେଲା। ତାପରେ ତାର ଥିଲା ଇଂଲିଶ କ'ଣ କହିବା, ୱି ହାଡ୍ ତାପରେ ଗୋପବନ୍ଧୁ ଥିଲା ଇଂଲିଶ କ'ଣ କହିବା, ଗୋପବନ୍ଧୁ ୱାଜ୍ ତାପରେ ଗୋପବନ୍ଧୁର ଥିଲା କ'ଣ କହିବା, ଗୋପବନ୍ଧୁ ହାଡ୍ ବୁଝିହେଲା। ତାପରେ ସେମାନେ ଥିଲେ ଇଂଲିଶ କ'ଣ କହିବା, ନା ଦେ ୱେୟାର୍ ସେମାନେ ଥିଲେ ବୁଝିହେଲା। ସେମାନଙ୍କର ଥିଲା ଇଂଲିଶ କ'ଣ ହେବ, ଦେ ହାଡ୍ ବୁଝିହେଲା। ତାପରେ ଗଛମାନେ ଥିଲେ ନା ଗଛମାନେ, ଦ ଟ୍ରିଜ୍ ୱେୟାର୍ ତାପରେ ଗଛମାନଙ୍କର ଥିଲା, ଦ ଟ୍ରିଜ୍ ହାଡ୍ ବୁଝିହେଲା। ମୁଁ ହେବି ଇଂଲିଶ, ଆଇ ଶାଲ୍ ବି ବୁଝିହେଲା। ଆଇ ଶାଲ୍ ବି ମୋର ହେବ ଇଂଲିଶ କ'ଣ କହିବା, ନା ଆଇ ଶାଲ୍ ହାଭ୍ ବୁଝିହେଲା। ଆମ୍ଭେମାନେ ହେବୁ ୱି ଶାଲ୍ ବି ବୁଝିହେଲା। ତାପରେ ଆମ୍ଭମାନଙ୍କର ହେବ ଇଂଲିଶ, ୱି ଶାଲ୍ ହାଭ୍ ବୁଝିହେଲା। ତୁମେ ହେବ ୟୁ ୱିଲ୍ ବି ତୁମର ହେବ ଇଂଲିଶ, ୟୁ ୱିଲ୍ ହାଭ୍ ବୁଝିହେଲା। ସେ ହେବ ଇଂଲିଶ, ହି ୱିଲ୍ ବି ତାପରେ ତାର ହେବ ଇଂଲିଶ, ୱି ୱିଲ୍ ହାଭ୍ ସେମାନେ ହେବେ, ଦେ ୱିଲ୍ ବି ସେମାନଙ୍କର ହେବ ଇଂଲିଶ।